ସେବେ ତରକାରୀ ଏବେ ଅଲୋଡ଼ା। ତାଙ୍କ ପରିବାର କହୁଛି ଆମକୁ ରକ୍ଷା କର। ନା ସହାନୁଭୂତି ମିଳୁଛି ନା ସାହାଯ୍ୟ। ଏଠି ଝିଅ ସାଜିଛି ବାପାର ସାହାରା। ଏଠି ସ୍ୱାମୀର ଫଟୋକୁ ଧରି କାନ୍ଦିବା ଛଡ଼ା ଅନ୍ୟ ଉପାୟ ନାହିଁ। ପ୍ରଥମେ ଆପଣଙ୍କୁ 2022 ଫେବୃଆରୀ 18 ତାରିଖକୁ ଫେରାଇ ନେଉଛୁ। ନବରଙ୍ଗପୁର ଥାନାରେ କାମ କରୁଥିଲେ ଗ୍ରାମରକ୍ଷୀ ସୁଧୀର ନାୟକ। କୋଷାଗୁମୁଡ଼ା ବ୍ଲକକୁ ନିର୍ବାଚନୀ ଡ୍ୟୁଟି ପାଇଁ ଯାଉଥିଲେ। ପାପଡ଼ାହାଣ୍ଡି ସୋରିଷପଦରରେ ବସ୍ ଓଲଟିଲା। ସୁଧୀରଙ୍କ ସହିତ 32 ଜଣ ଗ୍ରାମରକ୍ଷୀ ଆହତ ହେଲେ। 3 ଜଣଙ୍କର ଜୀବନ ବି ଗଲା। ସେତେବେଳେ ରେଡ୍କ୍ରସ୍ ପକ୍ଷରୁ 5000 ଟଙ୍କା ମିଳିଥିଲା। ବାସ୍ ରାଜ୍ୟ ସରକାର ସେବେଠୁ ଆଡ଼ ଆଖିରେ ଚାହିଁନି। ଦୁଇ କାନ୍ଧ ଡାହାଣ ଆଣ୍ଠୁ ଅଣ୍ଟା କାମ କରୁନି। ଚାରି ଝିଅଙ୍କ ମଧ୍ୟରୁ 2 ଜଣଙ୍କ ପାଠପଢ଼ା ବନ୍ଦ ହୋଇଗଲା। ଦେଶୀ ଚିକିତ୍ସା ହିଁ ଏବେ ଏକମାତ୍ର ଭରସା। ଇଲେକ୍ସନ୍ ସମୟରେ ଡ୍ୟୁଟି କୋଷାଗୁମୁଡ଼ା ବ୍ଲକରେ ଯିବା ସମୟରେ ପୋଲିସ ବସ୍ରେ ଯିବା ସମୟରେ ସରସପଦର ଗ୍ରାମ ପାଖରେ ଟର୍ଣ୍ଣିଂ ଅଛି। ସେ ଟର୍ଣ୍ଣିଂରେ ଆମେ 31 ଜଣ ଯାଉଥିଲୁ। 31 ଜଣରୁ 3 ଜଣ ମୃତ୍ୟୁବରଣ କଲେ। ଯେଉଁଟା ଇଲେକ୍ସନ୍ ସମୟରେ ଦେବି ବୋଲି କହିଥିଲେ ଦେଲେ ନାହିଁ। ଏବେ ମୋର ପରିବାର ବହୁତ ଅସୁବିଧାରେ ଅଛୁ। ମୁଇଁ ମୋର ବି ଲୋକ ଚଳାଇବା ଲୋକ। ମୁଁ ଏବେ ଖଟରେ ଶୋଇଛି। ପୁଅ ଝିଅକୁ ମଧ୍ୟ ପାଠ ସାଠ ପଢ଼ାଇବା ପାଇଁ ମଧ୍ୟ ପାଠ ଛଡ଼ାଇ ଦେଲି। ଏବେ ସରକାର ଯଦି ଦେଇଥିଲେ ଟିକେ ପରିବାର ଟିକେ ସୁସ୍ଥ ଭଲରେ ଚଳିଥାନ୍ତେ। ନବରଙ୍ଗପୁର ବୁଟିପଦର ଗାଁର ଗ୍ରାମରକ୍ଷୀ ନନ୍ଦ ଦିଶାରୀଙ୍କ ଦୁଃଖର କାହାଣୀ ବି ଶୁଣନ୍ତୁ। ଗୁରୁତର ନନ୍ଦଙ୍କୁ ସେତେବେଳେ 5000 ମିଳିଥିଲା। କିଛି ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଏବେ ତାଙ୍କ ପତ୍ନୀ ଓ 15 ବର୍ଷର ପୁଅ ବେସାହାରା। ଏବେ ବଟ ଇଲେକ୍ସନ୍ ଯାଇରଲା ଗଲା ବର୍ଷେ ଗାଡ଼ି ପାଲଟି ହୋଇଗଲା। କଟବ ଆଜିକାର ପର୍ଯ୍ୟନ୍ତ ତୁମ ପଇସା ମିଳିବ ବୋଲିକରି କହିରଲା। ଆଜିକାର ପର୍ଯ୍ୟନ୍ତ ପଇସା ମିଳିଲା ନାହିଁ, କିଛି ନାହିଁ। 2 ଲକ୍ଷ 3 ଲକ୍ଷ ମିଳିବା ବୋଲିକରି କହିଲା। ନବୀନ ପଟ୍ଟନାୟକ ଆଜିକାର ପର୍ଯ୍ୟନ୍ତ ଗୋଟେ ଟଙ୍କା ଗୋଟେ ନା ଦିଆନି କରଲା। ଏସ୍ପିଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଫେରାଦ ହୋଇଛି ଏଭଳି ପୀଡ଼ିତ ପରିବାର। ଦୁଃଖର ଏ ସମୟରେ ବିରୋଧୀ ଦଳ ମଧ୍ୟ ଏହି ପରିବାର ସପକ୍ଷରେ ବାହାରିଛନ୍ତି। ହଠାତ୍ ଏକ ଦୁର୍ଘଟଣା ଘଟିଲା ସୋରିଷପଦରଠାରେ। ଅଚାନକ ଗାଡ଼ିଟା ଦିଗହରା ହେଲା ଏବଂ ସେଠାରେ 32 ଜଣରୁ 3 ଜଣ ସ୍ପଟରେ ଡେଥ୍ ହୋଇଗଲା ଏବଂ ବହୁ ଲୋକ ଇଞ୍ଜୁର୍ଡ଼ ହେଲେ। ସେଥିରୁ ଜଣେ ଆମର ବଡ଼କୁମିଲ୍ର ସୁଧୀର ନାୟକ ଏବେ ବି ଶଯ୍ୟାଶାୟୀ ଅଛି ଏବଂ ବୁଟିପଦରର ନନ୍ଦ ଦିଶାରୀ ଯିଏକି 20 ମାସ କାଳ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷକୁ ମରିଯାଇଛି। ବାରମ୍ବାର ଏକଥା ଅଭିଯୋଗ କଲା କଂଗ୍ରେସ ଏବଂ ଜିରୋ ଆୱାରରେ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ମଧ୍ୟ ଏକଥା ଉଠାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ। ସେ ଏ କାର୍ଯ୍ୟକ୍ରମ ପ୍ରତି କୌଣସି ଲୋକଙ୍କର ଗରିବ ଲୋକଙ୍କର ଯେଉଁ ଲୋକମାନେ ଇଞ୍ଜୁର ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଗତ ନିର୍ବାଚନ ସମୟରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଥିଲା, ବସ୍ ଓଲଟିକି କିଛି ଆମର ଗ୍ରାମରକ୍ଷୀଙ୍କର ମୃତ୍ୟୁ ହୋଇଥିଲା ଏବଂ କିଛି ଆହତ ହୋଇଥିଲେ, ସେମାନଙ୍କ ପାଇଁ କିଛି ଖବର ଆସିଛି ଆମ ପାଖରେ। ସେମାନଙ୍କୁ ଯାହା ବି ସରକାରୀ ସୁବିଧା ଯୋଗାଇ ଦେବାର ଅଛି ତାକୁ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଯତ୍ନ ନିଆଯିବ। ଆମେ ପୁଣି ଥରେ ଓଡ଼ିଶା ସରକାରଙ୍କୁ ଅବଗତ କରାଇବୁ, କାରଣ ସେମାନେ ଅତି ଗରିବ ଲୋକ ଅଟନ୍ତି ଏବଂ ଦୁଃସ୍ଥ ଅବସ୍ଥାରେ ଅଛନ୍ତି। ସେଦିନ ଦରକାର ଥିଲେ ଏବେ ଅଦରକାରୀ। ଅନ୍ୟକୁ ସୁରକ୍ଷା ଦେବାକୁ ଡ୍ୟୁଟିରେ ଯାଉଥିଲେ। ଅଘଟଣ ପରେ ନା ମିଳିଲା ସମ୍ମାନ ନା ରୋଜଗାର। ମାଲକାନଗିରିରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।